ମାନଙ୍କୁ କହିବି ଯେ ମୋତେ ଏତେ ବୁଝିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ, ସବୁବେଳେ ମୋତେ ମୋତେ ପଚାରନ୍ତି ମୋ ଫ୍ୟାନ୍ସ ମାନେ କି ଦିଦି ଠିକ୍ ଅଛ, ହାଉ ଆର୍ ୟୁ ଫିଲିଂ, ତ ସେଇଟା ମୋର କିକ୍ ମୋ ଲାଇଫ୍ରେ, ଆଉ ସମସ୍ତଙ୍କୁ ସେଇଥିପାଇଁ ବହୁତ ସାରା ଭଲ ପାଇବା। ଆଉ ହେଟର୍ସ ମାନଙ୍କୁ କହିବି କିପ୍ ଅନ୍ ହେଟିଂ, ଆଇ ଡୋଣ୍ଟ କେୟାର। କ'ଣ କହିବେ, ଯେଉଁ କଫି ସପ୍ ପ୍ରେମରୁ ଆରମ୍ଭ ଟାଇଟଲ୍ଟି ବହୁତ ୟୁନିକ୍ ରହିଛି, ପ୍ରେମ ହେଇଛି ନା ନାହିଁ, ଆଉ କଫି ସପ୍ରେ ଯୋଡ଼ି ସହିତ ଯାଇଛନ୍ତି ନା ନାହିଁ? ନିହାତି ଭାବରେ ଲାଇଫ୍ରେ ବହୁତ ଉତାର ଚଢ଼ାଓ, ପ୍ରେମ ସବୁ ହେଇଛି, କିନ୍ତୁ ଏବେ ମୁଁ ସିଙ୍ଗିଲ୍ ଅଛି, ଆଉ ମୋତେ ଲାଗୁଛି ବହୁତ ଲମ୍ବା ଟାଇମ୍ ଯାଏଁ ସିଙ୍ଗିଲ୍ ହି ରହିବି। କିନ୍ତୁ କଫି ସପ୍ରେ ଗୋଟେ ବହୁତ ସୁନ୍ଦର ଲଭ୍ ଷ୍ଟୋରିଟା ଷ୍ଟାର୍ଟ ହେଉଛି, ଯେଉଁଟାକି ଆପଣମାନେ ଯେତେବେଳେ ଆମର ସୁଟ୍ ଷ୍ଟାର୍ଟ ହେବ, ଆପଣମାନେ ସେଟ୍ରେ ଆଉ ଥରେ ଦେଖା ହେବ। ଧୀରେ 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 ନୂଆ ନୂଆ ଚାପ୍ଟର୍ସ ଖୋଲିବ ଏ ଫିଲ୍ମର, ଗୋଟେ ସୁନ୍ଦର କାହାଣୀ, ଆଉ ଫୁଲ୍ଲି ଏଣ୍ଟରଟେନମେଣ୍ଟ ଲୋଡେଡ଼ ଇମୋସନ୍ସ। ଆଉ ଏ ଫିଲ୍ମକୁ କରିବା ପଛରେ ଗୋଟେ ମୁଖ୍ୟ କାରଣ ହେଉଛି, ଏ ଫିଲ୍ମରେ ଗୋଟେ କଳାକାର ପାଇଁ ଅଭିନୟ କରିବାରେ ବହୁତ ଗୁଡ଼େ ସ୍କୋପ୍ ଅଛି, ଯେଉଁଟା ମୋତେ ଲାଗିଲା କି ଆଇ ଥିଙ୍କ ମୋତେ ଆଜ୍ ଆନ୍ ଆକ୍ଟର ଏଇ କ୍ୟାରେକ୍ଟର ଆଉ ଏଇ ଯେଉଁ ସିଚୁଏସନ୍ସକୁ ବହୁତ ଭଲରେ ପ୍ଲେ କରିବା କଥା, ଆଉ ସେଥିପାଇଁ କି ଏ ଫିଲ୍ମଟିକୁ ମୁଁ ହଁ କହିଲି। ଆଉ ପ୍ରିୟ ଭାଇ ବହୁତ ଅମେଜିଂ ସ୍କ୍ରିପ୍ଟ ଲେଖିଛନ୍ତି, ସୁଧାଂଶୁ ଅଙ୍କଲ, ହି ହାଜ୍ ଅଲୱେଜ୍ ବିନ୍ ମାଇ ଫେଭରେଟ୍ ଡିରେକ୍ଟର, ଆଣ୍ଡ ମୁଁ ଫାଇନାଲି ତାଙ୍କ ସାଙ୍ଗରେ କାମ କରିବା ପାଇଁ ଯାଉଛି, ତ ଆଇ ଏମ୍ ଭେରି ଭେରି ହ୍ୟାପି। ଆମର ପ୍ରଡ୍ୟୁସର ସମସ୍ତେ ଗୋଟେ ବହୁତ ଫ୍ୟାବ୍ୟୁଲିୟସ୍ ଟିମ୍, ତ ଆମେ ଆଶା କରୁଛୁ ଯେ ସମସ୍ତେ ଏ ଫିଲ୍ମଟିକୁ ଦେଖିବେ, ଆଉ କଣ୍ଟେଣ୍ଟ ଇଜ୍ କିଙ୍ଗ ଅବଭିୟସ୍ଲି, ତ ସେଇଥିପାଇଁ କି ସେଇଟାକୁ ମୁଣ୍ଡରେ ରଖିକି ଏ ଫିଲ୍ମଟିକୁ ମୁଁ ହଁ କହିଛି, ଆଉ ଏ ଫିଲ୍ମ ପାଇଁ କି ଆମେ ସମସ୍ତେ ଆଜି ଏଇଠି ଏକାଠି ହେଇଛେ। ହଟ୍ କଫି ଭଲ ଲାଗେ ନା କୋଲ୍ଡ କଫି ଭଲ ଲାଗେ, ଆଉ କଫି ପିଇବା କେତେ ପସନ୍ଦ କରନ୍ତି? ମୁଁ ଆକ୍ଚୁଲି ଅନେଷ୍ଟଲି ମୋତେ ହଟ୍ କଫି ଏତେ ଭଲ ଲାଗେନି, ଆମ କୋଲ୍ଡ କଫି ଲଭର, ବଟ୍ ହଁ କୋଲ୍ଡ କଫି ଇଜ୍ ମାଇ ଫେଭରେଟ୍। ତା ସହିତ ଏଇ ଫିଲ୍ମ କଥା ଯଦି କହିବା, ସୁଟିଂ ମଧ୍ୟ ଆରମ୍ଭ ହୋଇଯିବ ଯେହେତୁ ଆଜି ଶୁଭ ମୁହୂର୍ତ୍ତିଛି, କେଉଁଠି କେଉଁଠି ସୁଟିଂ କରିବାର ପ୍ଲାନ୍ ରହିଛି ଏବଂ ଗୀତ କେତୋଟି ରହିଛି? ଗୀତ ଏବେ ଅଭିଜିତ ଦାଦା ଗୀତ ଚାଲିଛି, ଆମର ସେଟିଂ ଚାଲିଛି, ଆଉ ଭୁବନେଶ୍ୱରରେ ମୋଷ୍ଟଲି ସବୁ ସୁଟ୍ ହେବ, ଯେହେତୁ ଏଇଟା ଗୋଟେ ବହୁତ, ଯେମିତି କହିଲି ଗୋଟେ ଷ୍ଟୋରିଟା ଗୋଟେ ବହୁତ ୟୁଥ୍ ଇଣ୍ଟ୍ରିଗିଂ ଷ୍ଟୋରି, ଟିକିଏ ମାନେ ବଡ଼ ଚିନ୍ତାଧାରାର ଷ୍ଟୋରି, ତ ଆମମାନଙ୍କର ଲୋକେସନ୍ ଆମମାନେ ଭୁବନେଶ୍ୱରରେ ସୁଟ୍ କରୁଛୁ, ଆଉ ଗୀତ ବହୁତ ସୁନ୍ଦର ହେଇଛି, ଆଉ ଗୀତ ଗୁଡ଼ା ସବୁ ରିଲ୍ସରେ ହଙ୍ଗାମା ମଚାଇବ। ଆମେ ପୂର୍ବରୁ ମଧ୍ୟ ରିଲ୍ସ ଦେଖିଛେ, ଦିବାନା ମଧ୍ୟ ଆପଣଙ୍କର ବହୁତ ଅଛନ୍ତି ରିଲ୍ସ ଦେଖିକି। ତା ସହିତ ଯଦି କହିବା କି ଅଭିଷେକ ଗିରିଙ୍କ ସହିତ ପ୍ରଥମ ଥର ପାଇଁ ସ୍କ୍ରିନ୍ ପ୍ଲେ କରିବେ, କେମିତି କେମିଷ୍ଟ୍ରି ଭାବୁଛନ୍ତି, କେମିତି ରହିବ, କେତେ ହୋପ୍ ରଖିଛନ୍ତି? ଅଭିଷେକ ଗିରି ଆକ୍ଚୁଲି ମୁଁ ସବୁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ହି ଇଜ୍ ଅ ଫ୍ୟାଣ୍ଟାଷ୍ଟିକ୍ ଆକ୍ଟର, ଗୋଟେ ବହୁତ ବଢ଼ିଆ କଳାକାର, ସେ ଥିଏଟର୍ ବି କରିଛନ୍ତି, ଆଉ ସେ ମୋ ସାଙ୍ଗରେ ଗୋଟେ ସିନେମା କରିବାର ଥିଲା, ଆମେ କରିପାରିନଥିଲୁ, କିନ୍ତୁ ସିଏ କ୍ରିଟିକାଲି ବହୁତ ଆକ୍ଲେମ୍ଡ ଅଛନ୍ତି, ଆଉ ଗୋଟେ ବହୁତ ସୁନ୍ଦର କଳାକାର, ତ ଆଜିକା ଯୁଗରେ ଆଜିକା ଟାଇମ୍ରେ ଗୋଟେ କାହାଣୀ ଆଉ କଳାକାର ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ସିନେମା ପାଇଁକି, ଆଉ ତାକୁ ନଜରରେ ରଖିକି ସୁଧାଂଶୁ ଅଙ୍କଲ ଆମ ଦୁଇଜଣଙ୍କୁ ପେୟାର କରିଛନ୍ତି, ଆଣ୍ଡ ଆଇ ଥିଙ୍କ ଦିସ୍ ପେୟାର ଇଜ୍ ଗୋଇଂ ଟୁ ରକ୍ ଦ ସିଲଭର ସ୍କ୍ରିନ୍। ଯଦି କହିବା କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଆପଣ କାମ କରିଛନ୍ତି, ସିରିଏଲ୍ କରନ୍ତୁ, ଫିଲ୍ମ କରିଛନ୍ତି, ତା ଭିତରେ ଏଇ ଯେଉଁ ବର୍ତ୍ତମାନ ଓଡ଼ିଆ ସିନେମା ଜଗତ ପାଇଁ କ'ଣର ଆବଶ୍ୟକତା ରହୁଛି? କନସେପ୍ଟ ଭଲ ହେବା ଦରକାର ନା ଷ୍ଟୋରି ଭଲ ହେବା ଦରକାର, କେମିତି କ'ଣ ଭଲ ହେଲେ ଫିଲ୍ମଟି ଆଗକୁ ଯାଇପାରିବ, ଭଲ ଲୋକଙ୍କ ପାଖରେ ପହଞ୍ଚିପାରିବ? ଆଇ ଥିଙ୍କ ଏବେ ଓଡ଼ିଆ ଫିଲ୍ମ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ବଢ଼ିଆ ବଢ଼ିଆ ସିନେମା ହେଇସାରିଲାଣି, ବହୁତ ବଢ଼ିଆ ବଢ଼ିଆ ସିନେମା ହେଉଛି, ବାହାରକୁ ଯାଉଛି, ନାଁ କରୁଛି, ଆଣ୍ଡ ଆଇ ଥିଙ୍କ ଦ୍ୟାଟ୍ ଇଜ୍ ଏନଫ୍, ସେଇଟା ହିଁ ଗୋଟେ ମାନେ ଅଲରେଡ଼ି ସେ ଚେନ୍ଟା ଆରମ୍ଭ ହେଇସାରିଲାଣି, ସୋ ୟେସ୍ ଇଟ୍ସ ଅ ଗ୍ରେଟ୍ ଟାଇମ୍ ଫର୍ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି, ଆଣ୍ଡ ଏଭ୍ରି ୱାନ୍ ଶୁଡ୍ ୱାର୍କ। ମୁଁ ତ ସେପଟେ ବି କାମ କରୁଛି, ଏପଟେ ବି କାମ କରୁଛି, ଓଡ଼ିଆ ମାଟିର ଲୋଭଟା ଯାହା ହେଲେ ବି ରହିବ, ମୋ ଘର ଏଇଠି, ମୋ ଗାଁ ଏଇଟା, କିନ୍ତୁ ହଁ ସେପଟେ ଏପଟେ ମିଶିକି ଦୁଇଟା ଜାଗାରେ ଆମ ସଫଲିଂ ଆଣ୍ଡ ଆମ ୱାର୍କିଂ ଇନ୍ ବୋଥ୍ ଦ ଇଣ୍ଡଷ୍ଟ୍ରି। ଦୁଇଟି ଫିଲ୍ମ ବର୍ତ୍ତମାନ ହଲ୍ରେ ବହୁତ ବଢ଼ିଆ ଚାଲିଛି, ମାସ ମାସ ଧରିକି ଚାଲିଲାଣି, ଯଦି କହିବେ ଆପଣ କେଉଁ ଫିଲ୍ମଟି ବେସିକାଲି ଦେଖିଛନ୍ତି ହଲ୍ରେ ଯାଇକି? ପ୍ରତୀକ୍ଷା ମୋତେ ବହୁତ ବହୁତ ପସନ୍ଦ ଆସିଛି ସେ ଫିଲ୍ମଟି, ଆଣ୍ଡ ଆଇ ୱିଶ୍ ବୋଥ୍ ଦ ଫିଲ୍ମସ ଯେଉଁମାନେ ବାହାରକୁ ଯାଇଛନ୍ତି ଅଲ୍ ଦି ଭେରି ବେଷ୍ଟ, ବହୁତ ନାଁ କରନ୍ତୁ। ସବୁ ଫିଲ୍ମର ଗୋଟେ ଭାଗ୍ୟ ଥାଏ, ସେ ଭାଗ୍ୟ ନେଇକି ଆସିଥାଏ, ତ ସେଇ ଭାଗ୍ୟ ହିସାବରେ ସେ ଫିଲ୍ମଟି ଆଗକୁ ପହଞ୍ଚେ, ଆଉ କଣ୍ଟେଣ୍ଟ ଅବଭିୟସ୍ଲି ଇଜ୍ ଦ କିଙ୍ଗ, ଆଣ୍ଡ ମେକର୍ସ କେମିତି ବନାଉଛନ୍ତି, କେମିତି ଫିଲ୍ମଟିକୁ ରିପ୍ରେଜେଣ୍ଟ କରାଉଛି, ପିଆର୍ କେମିତି ହେଉଛି, ତା ଉପରେ ବହୁତ ଗୁଡ଼ିଏ ଜିନିଷ ମ୍ୟାଟର କରୁଛି। ଏଇ ଫିଲ୍ମଟି ସେଇ ଧାରାରେ ଚାଲିବ ବୋଲି ଆପଣ ଭାବୁଛନ୍ତି? ଏଇଟା ଗୋଟେ ବହୁତ ଅଲଗା କାହାଣୀ, ଗୋଟେ ବହୁତ ଅଲଗା ଷ୍ଟୋରି, ଇଟ୍ସ ଅ ଭେରି ୟୁଥ୍ ସେଣ୍ଟ୍ରିକ୍ ଫିଲ୍ମ, ଆଣ୍ଡ ସେଇ ଦୁଇଟା ଯାକ ବହୁତ ଅଲଗା ଜନର ଫିଲ୍ମ, ଏଇଟା ଗୋଟେ ବହୁତ ଅଲଗା ଜନର ଫିଲ୍ମ, ବାନ୍ଧି ରଖ ଦର୍ଶକମାନଙ୍କୁ ତ ବହୁତ ମଜା ଆସିବ, କାରଣ ଅଫକୋର୍ସ ମୁଁ ଅଛି, ତାପରେ ତା ଛଡ଼ା ଏ କାହାଣୀଟି ବହୁତ ଇଣ୍ଟରେଷ୍ଟିଂ ଅଛି ଆକ୍ଚୁଆଲି। ଲାଷ୍ଟ କ୍ୱେଶ୍ଚିନ୍, ଫ୍ୟାନ୍ସ ମାନଙ୍କୁ କ'ଣ କହିବେ, ଆଉ ଆପଣଙ୍କର ଯେଉଁମାନେ ହେଟର୍ସ ଅଛନ୍ତି ସେମାନଙ୍କୁ କ'ଣ କହିବେ? ଫ୍ୟାନ୍ସ ମାନଙ୍କୁ କହିବି ଯେ ମୋତେ ଏତେ ବୁଝିଥିବାରୁ, ଏତେ ଭଲ ପାଇବା ଦେଇଥିବାରୁ, ସବୁବେଳେ ମୋତେ ପଚାରନ୍ତି ମୋ ଫ୍ୟାନ୍ସ ମାନେ କି ଦିଦି ଠିକ୍ ଅଛ, ହାଉ ଆର୍ ୟୁ ଫିଲିଂ, ତ ସେଇଟା ମୋର କିକ୍ ମୋ ଲାଇଫ୍ରେ, ଆଉ ସମସ୍ତଙ୍କୁ ସେଥିପାଇଁ ବହୁତ ସାରା ଭଲ ପାଇବା। ଆଉ ହେଟର୍ସ ମାନଙ୍କୁ କହିବି
କିପ୍ ଅନ୍ ହେଟିଂ ଆଇ ଡୋଣ୍ଟ କେୟାର। ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଯେମିତିକି ଆଜି ମୁହୂର୍ତ୍ତ ସରିଛି, କଫି ସପ୍ ପ୍ରେମର ଆରମ୍ଭ, ଏବଂ ପ୍ରକୃତି ମିଶ୍ରଙ୍କୁ ଖୁବ୍ ଶୀଘ୍ର ଆମେ ବଡ଼ ପରଦାରେ ପାଇବା, ଏବଂ ଓଡ଼ିଶା ଇଣ୍ଡଷ୍ଟ୍ରିରେ ତାଙ୍କର ମଧ୍ୟ ଧୁମ୍ ମଚିବାକୁ ଯାଉଛନ୍ତି ପ୍ରକୃତି ମିଶ୍ର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ।